ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଶଙ୍କର ଭାଇ। ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବାଲା ମିନି ବ୍ଲଗ୍ରେ। ତ ଆଜି ଆମକୁ ଯିବାର ଥିଲା ଏୟାରପୋର୍ଟ। ତ ସେଇଥିପାଇଁ ଦେଖନ୍ତୁ କାର୍ ବି ପଳେଇ ଆସିଲାଣି ଆମ ଘରକୁ। ତ ମୋତେ ଫଟାଫଟ ରେଡ଼ି ହେଇକି ବାହାରିବାକୁ ପଡ଼ିବ। ତାପରେ ମୁଁ କିଛି ସମୟ ରେଡ଼ି ହେଇଯାଇଥିଲି। ଦେଖନ୍ତୁ ସମସ୍ତେ ଆମେ ବସି ପଡ଼ିଲୁ, ଭାଇନା, ଦୀପାନାନୀ, ମୁଁ, ଜେଜ, ଭୋଳୁ, ଚକି, ବଡ଼ବୋଉ, ଆମେ ସମସ୍ତେ ଯାଇଥିଲୁ। ଜାବୁରି ବି ଯାଇଥିଲା। ତାପରେ ଆମେ ଆମ ଗାଁକୁ ବିଦାୟ ଦେଇ ବାହାରି ପଡ଼ିଲୁ ଯିବା ପାଇଁ ଏୟାରପୋର୍ଟକୁ। ଭୋଳୁର ଯେହେତୁ କାର୍ରେ ବସିଲେ ବାନ୍ତି ହେଉଥିଲା, ତ ତାକୁ ୱିଣ୍ଡୋ ସିଟ୍ ଧରେଇଲା ପରେ ମୁଁ ପଳେଇଥିଲି ପଛକୁ ବସିବାକୁ। ତାପରେ ଏଠି ସମସ୍ତେ ଗୋଟେ ଗୋଟେ ଫଟୋ ଉଠାଇଥିଲୁ, କାରଣ ଆମେ ଯାଉଛୁ ନା ଷ୍ଟୋରି ପଡ଼ିବ। ଦେଖନ୍ତୁ ଇଏ କଥା ମୋବାଇଲ ଦେଖାରେ ବ୍ୟସ୍ତ ଥିଲା। ତାପରେ ଏମିତି ଏକ ମଜାମସ୍ତି କରିକି ଯାଉ ଦେଖନ୍ତୁ ଗୁଗୁ। ତାପରେ ଭାଇନା ଆଣିଦେଲେ ଦାନ୍ତଗୁଲକୁ ଥଣ୍ଡା ଆଣି ଦେଇଥିଲେ, ତ ଆମେ ଦାନ୍ତଗୁଲୁ ଥଣ୍ଡା ପିଇକି ପୁଣି ଆମ ଜର୍ଣ୍ଣିକି ଆରମ୍ଭ କଲୁ। ଯେହେତୁ ଭୁବନେଶ୍ୱର ଆସୁ, ତ ଲିଙ୍ଗରାଜ ମନ୍ଦିର ନ ବୁଲିଗଲେ କେମିତି ହେବ। ତ ସେଇଠୁ ପ୍ଲାନିଂ କଲୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ତାପରେ ଭିତରୁ ଯେହେତୁ ଚପଲ ମୋବାଇଲ ଆଲାଉ ନଥିଲା, ତ ମୁଁ ମୋବାଇଲ ଟିକେ ରଖିକି ପଳେଇବି। ଦେଖନ୍ତୁ ଆମେ ସବୁ ଚପଲ ଓହ୍ଲା ଲାଗିଗଲୁ। ଏଇ 2 ଜଣ ରହିଯିବେ କାର୍ରେ, କାରଣ ଆମ ଗୁଗୁ ବର୍ଷଟେ ହେଇନି ତ, ସେ କେଉଁ ମନ୍ଦିର ଭିତରକୁ ଯିବନି। ସେଇଥିପାଇଁ ତାକୁ କାର୍ରେ ବସେଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଥିଲା ଆମର ମାନେ ଏଇ ମନ୍ଦିରର। ତାପରେ ଆମେ ସବୁ କଲା ପରେ ଗୋଟେ ଗୋଟେ ଗୁପଚୁପ୍ ପ୍ଲେଟ୍ ନାଇ ଖାଇଥିଲୁ, କିନ୍ତୁ ଆମ ଦୀପାନାନୀ ସବୁଠୁ ଅଧିକ ଖାଇଥିଲା। ତାପରେ ଖାଇସାରିବା ପରେ ଆମେ ମୁଣ୍ଡିଆ ମାରିକି ପଳେଇ ଯାଇଥିଲୁ। ତାପରେ ଦେଖନ୍ତୁ ମୁଁ ମୋ ବ୍ଲଗ୍ ଏଇଠୁ ଆରମ୍ଭ କଲି ଆଉଥରେ ପୁଣି ଥରେ। ଆମେ ସେଇଠି ଆଉ କୌଣସି ସ୍ଥାନରେ ନ ରହିଲା ପରେ, ତାପରେ ମୁଁ ଯେହେତୁ ପଛରେ ବଇଥିଲି ନା, ତ ଯିଏ ବି ଗାଡ଼ି ଆସିଥିଲା ତାକୁ ମୁଁ ହାଏ ହେଲୋ କରିବା ଲାଗି ପଡ଼ିଥିଲି। ବହୁତ ମଜାମସ୍ତିରେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ। ଆମେ ଭୁବନେଶ୍ୱରର ଆଉ କେଉଁ ଜାଗା ବୁଲିଲୁ ଜାଣିବା ପାଇଁ କାହ୍ନା ଲାଇଭ୍ ପଏଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଥରେ ପୁଣି ପାର୍ଟ 2 ଆସିବ, ତ ଦେଖିନେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବା ପାର୍ଟ 2ରେ।